Video is made for entertainment purpose only. It doesn't mean to hurt any. And don't take it seriously. Hello hi, ମୁଁ ଜେପି। ଆଉ ଆପଣମାନେ ୟୁଟ୍ୟୁବରେ ଶୁଣିଥିବେ "ଜାନୁ ତୁମେ ଚମକୁଛ"। ତେଣୁ ଜାନୁ କାହିଁକି ଚମକିଲା, ସେହି ବିଷୟରେ ମୁଁ ଆପଣଙ୍କୁ ଅବଗତ କରେଇବି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଇ ଦାଦାକୁ ଆପଣମାନେ ସମସ୍ତେ ଜାଣିଥିବେ। ସେ ଆମ ଗହଣରେ ଆଉ ଉପସ୍ଥିତ ନାହାନ୍ତି। ଆଉ ମୁଁ ତାଙ୍କ ମିମିକ୍ରିରେ ଭଏସ୍ କରିବି। ଯଦି ମିମିକ୍ରି ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏକଥା କ'ଣ ହେଇଛି ନା, ଜାନୁ, ଜାନୁକୁ ତା ମା କହୁଛି, "ଆରେ ଜାନୁ, ଆରେ ଟିକେ ଖରାବେଳେ ଟିକେ ଗାଈଟା ଚରେଇବାକୁ ନେଇଯାଉନୁ। ପାଠ ପାଠ ତ ପଢ଼ୁନୁ, ଆରେ ନେଇଯା, ଆରେ ଗାଈ ଚରେଇବାକୁ ଟିକେ ନେଇଯା।" ଆଉ ଜାନୁ ଯାଇଥାଏ ଖରାବେଳେ ଦିନ ଦ୍ୱିପହର ବେଳେ ଗାଈ ଚରେଇବାକୁ। ଯେହେତୁ ସେ ଦିନ ଦ୍ୱିପହର ବେଳେ ଯାଇଛି ଗାଈ ଚରେଇବା ପାଇଁ, ହଠାତ୍ ଦିନ ଦ୍ୱିପହରେ ସେ ଡରି ଯାଇଛି। ଆଉ ଯେତେବେଳେ ସେ ଗାଈ ଚୋରି ତାର ଯେତେବେଳେ ଗାଈଟା ଚୋରି ସରିଯାଇଛି, ସେତେବେଳେ ସେ ଗାଁକୁ ରିଟର୍ଣ୍ଣ କରୁଛି। ସେତେବେଳେ ତାର ସବୁ ଆଚମ୍ବିତ ଆଚରଣ ଦେଖି ସମସ୍ତେ କାୟା ହୋଇଯାଇଛନ୍ତି। ତେଣୁ ଏଠି ଗୀତରେ କୁହାଯାଇଛି, "ଜାନୁ ତମେ ଚମକୁଛ", କାରଣ ସେ ଦିନ ଦ୍ୱିପହର ବେଳେ ଡରି ଯାଇଛି, ତା ଦେହରେ ପିଶାଚନ ଲାଗିଯାଇଛି। ଆଉ କୁହାଯାଇଛି ଗୀତରେ କ'ଣ ନା, ଜାନୁ ତୁମେ ଚମକୁଛ, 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 କେବେ ପୁଣି ହସୁଛ ତ କେବେ ପୁଣି ରାଗୁଛ। ଚମକିବା ଏଫେକ୍ଟ ଏତେ ପଡ଼ିଯାଇଛି ଯେ ସିଏ କେତେବେଳେ ରାଗୁଛି ତ କେତେବେଳେ ଚାହୁଁଛି। ଆଉ ଗୀତରେ କ'ଣ କୁହାଯାଇଛି ନା, କେବେ ହସୁଛ, କେତେବେଳେ ଚାହୁଁଛ, ଆଉ କେତେବେଳେ ମୁହଁ ବୁଲି ଦଉଛ, କେତେବେଳେ ମୁହଁଟା ମୋଡ଼ି ଦଉଛ। ଆଉ ବାଟରେ ସେ ଯେତେବେଳେ ଯାଉଛି, ଯାହାକୁ ଦେଖୁଛି, ତା ମୁହଁଟା ପୂର୍ବରୁ ପଶ୍ଚିମ ଦିଗକୁ କରିଦେଉଛି, ପଶ୍ଚିମ ଦିଗକୁ କରିଦେଉଛି। ଆଉ ଯେତେବେଳେ ସେ ଗାଈ ଚୋରି ଆସି ଘରେ ପହଞ୍ଚିଲା, ତା ମା ତାକୁ କହୁଛି, "ଆରେ ଟିକେ ଭାତ ରାନ୍ଧି ଦଉନୁ।" ସେତେବେଳେ ଗୀତରେ କୁହାଯାଇଛି, କେବେ ଜଳୁଛ ଜାନୁ ତୁମେ ଜଳୁଛ। ଏ ଜାନୁକୁ କୁହାଯାଇଛି ଭାତ ରାନ୍ଧିବା ପାଇଁ, ସେ ଭାତ ଚୁଲିରେ କିରାସିନି ମିଶେଇ ଦେଇ ଜଳେଇ ଦେଇଛି, ଜଳେଇ ଦେଇଛି। ଆଉ ଯେତେବେଳେ ସନ୍ଧ୍ୟା ହୋଇଯାଉଛି, ତାକୁ ପାଠ ପଢ଼ିବା ପାଇଁ କୁହାଯାଇଛି। ଆଉ ସେ ପାଠ ପଢ଼ିବା କ'ଣ, ବହିଟାକୁ କିରାସିନିରେ ଜଳେଇ ଦେଇଛି। ସେତେବେଳେ ଗୀତରେ କୁହାଯାଇଛି, ଜାନୁ ତୁମେ ବହି ଜାଳି ଦଉଛ, ଜାନୁ ତୁମେ ବହି ଜାଳି ଦଉଛ। ମୁଁ ଗୀତଟା ଗାଇ ଶୁଣେଇ ଦଉଛି। ଜାନୁ ତୁମେ ଚମକୁଛ, ଚମକୁଛ, ଏବେ କାହିଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଆଉ ଜାନୁ ତୁମେ ଜାଳୁଛ, ଜାଳୁଛ, ଆଉ ବହିଟା ଜାଳି ଦଉଛ। କନସେପ୍ଟ କ୍ଲିୟର? ବୁଝିପାରିଲ? ହଁ, ଜାନୁ ଏଠି କାହିଁକି ରାଗିଛି, କାହିଁକି ଚମକୁଛି ଆଉ କାହିଁକି ମୁହଁଟା ବୁଲି ଦଉଛି? କାରଣ ସେ ଦ୍ୱିପହରରେ ଗାଈ ଚରେଇବାକୁ ଯାଇଛି। କନସେପ୍ଟ କ୍ଲିୟର? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆରେ ତମେ ଭାଇ ଟିକେ ସବସ୍କ୍ରାଇବ୍ କରୁନ, ଆରେ ଟିକେ ଲାଇକ୍ କରୁନ, ଆରେ ଭାଇଟାକୁ ଟିକେ ସାହାଯ୍ୟ କର। ହଁ, କରୁନ, ଆରେ କର। ରହୁଛି, ନମସ୍କାର।